ଇଏ ଦୁର୍ଭାଗ୍ୟର କଥା, ଲଜ୍ଜାର କଥା। ଓଡ଼ିଶା ଭଳି ଏକ ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ଇଏ ମହିଳାମାନଙ୍କର ଆଟ୍ରୋସିଟି ବଢ଼ି ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଶିଶୁମାନଙ୍କୁ ଆବଡକ୍ସନ୍ କରାଯାଉଛି ଏବଂ ତା ଭିତରୁ ବାଳିକାମାନଙ୍କର ଆବଡକ୍ସନ୍ ବେଶୀ। ଏପର୍ଯ୍ୟନ୍ତ ଯେଉଁ ହିସାବ ନେଇ ଦେଖାଯାଇଛି ଯେ ଇଏ ଗତ 20 ବର୍ଷ ଭିତରେ ମାତ୍ରାଧିକ ହୋଇଛି, ତେଣୁ ଇଏ ସରକାର ଆମର ନିରବଦ୍ରଷ୍ଟା ହୋଇକି ରହିଛନ୍ତି। ତେଣୁ ଆସନ୍ତା 21 ତାରିଖ ଦିନ ସକାଳ 10ଟାରୁ 1 ପର୍ଯ୍ୟନ୍ତ ପ୍ରତ୍ୟେକ ଏସ୍ପିଙ୍କ ଅଫିସ୍ ସାମ୍ନାରେ ଗୋଟିଏ ଡିମନଷ୍ଟ୍ରେସନ୍ କରାଯିବ। ମୋର ଆଶା ଏବଂ ବିଶ୍ୱାସ ଯେଉଁ ଓଡ଼ିଶାର ଭାଇମାନଙ୍କ ଭଉଣୀଙ୍କ ମଧ୍ୟରେ ସ୍ୱାଭିମାନ ଥିବ, ସେ ନିଶ୍ଚିତ ଭାବରେ ଏଥିରେ ଯୋଗ ଦେଇ ଏଇ ଯେଉଁ ଆନ୍ଦୋଳନକୁ ଉତ୍ସାହିତ କରିବେ।